ନାମ ରୂପେଶ ନାୟକ, ଶ୍ରେଣୀ ଦଶମ, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଅଣ୍ଠିର ଛାତ୍ର। ମୋର ନାମ ସୁଦାମ ସେଠ ଓ ଦଶମ ଶ୍ରେଣୀର ଛାତ୍ର, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଅଣ୍ଠି। ଆମର ପ୍ରକଳ୍ପର ନାମ ହେଉଛି ପରିବେଶ ଅନୁକୂଳ ପାଣି ଟାଙ୍କି, ପିଇବା ପାଣି ଟାଙ୍କି। ଏହା ଉପଯୁକ୍ତ ସମୟରେ ଉପଯୁକ୍ତ ପାଣି ପାଇବାର ସୁବିଧା ଯୋଗାଏ। ଏହାର ଗଠନର ଏପରି ହେବ ଯେ ଆବଶ୍ୟକ ଆକାର ବିଶିଷ୍ଟ ଏକ ଇଟା ଓ ସିମେଣ୍ଟ ନିର୍ମିତ ଟାଙ୍କି ପରି ତିଆରି କରାଯିବ। ଏହି ଟାଙ୍କି କାନ୍ଥର ଚାରିପାର୍ଶ୍ୱରେ ଉପଯୁକ୍ତ ବ୍ୟବଧାନରେ ଆଉ ଏକ ଇଟା ନିର୍ମିତ ଟାଙ୍କି କରାଯିବ। ପ୍ରତ୍ୟେକକୁ ସିମେଣ୍ଟରେ ପ୍ଲସ୍ତର କରାଯିବ ଓ ଭିତର ଟାଙ୍କିକୁ ଏକ ରନ୍ଧ୍ର କରି ବାହାରକୁ ଅଣାଯିବ, ଯେଉଁଥିରେ ନଳ ଦ୍ୱାରା ପିଇବା ପାଣି ଭିତରର ବାହାରକୁ ଆସିବ। ନଳରେ ଏକ ଟ୍ୟାପ୍ ଲଗାଯିବ। ଦୁଇ ଟାଙ୍କି ମଧ୍ୟବର୍ତ୍ତୀ ଖାଲି ସ୍ଥାନକୁ ଆମେ ମଟାଳ ମାଟି ଓ ବାଲିରେ ପୂରେଇ ଦେବା, ଯାହାଫଳରେ ବାହାର ତାପମାତ୍ରା ଦ୍ୱାରା ଭିତରେ ଥିବା ଜଳ ପ୍ରଭାବିତ ହେବ ନାହିଁ। ଏହା ଉପରେ ଏକ ଢାଙ୍କୁଣୀ ଦିଆଯିବ। ଏହାର ବିଶେଷତ୍ୱ ହେଉଛି ମାଟି ଯୋଗୁଁ ଭିତର ପାଣି ବାହାର ତାପମାତ୍ରା ଦ୍ୱାରା ପ୍ରଭାବିତ ହେବ ନାହିଁ, ଯଦ୍ୱାରା ଖରା ମାସରେ ଶୀତଳ ରହିବ ଓ ଶୀତ ଦିନେ ଉଷୁମ ପାଣି ରହିବ। ଲୋକମାନେ ଖରା ମାସରେ ମୁଖ୍ୟତଃ ରେଫ୍ରିଜରେଟର ବ୍ୟବହାର କରି ଥଣ୍ଡା ପାଣି ପିଅନ୍ତି, ଯାହା ବିଦ୍ୟୁତ ଶକ୍ତି ଖର୍ଚ୍ଚ କରିଥାଏ, ଅଧିକ ସମୟ ନେଇଥାଏ ଏବଂ ସ୍ୱାସ୍ଥ୍ୟଗତ ସମସ୍ୟା ଉତ୍ପନ୍ନ କରିଥାଏ। ସେହିପରି ଶୀତ ଦିନେ ଗରମ ପାଣି ପିଇବା ପାଇଁ ହିଟର ବ୍ୟବହୃତ ହୁଏ, ଯାହା ମଧ୍ୟ ବିଦ୍ୟୁତ ଶକ୍ତି ଖର୍ଚ୍ଚ କରେ ଇତ୍ୟାଦି। ଏସବୁକୁ ଏଡ଼ାଇବା ପାଇଁ ତଥା ସମୟାନୁଯାୟୀ ପାଣି ପିଇବା ପାଇଁ ଏହି ପ୍ରକଳ୍ପକୁ ବ୍ୟବହାର କରିପାରିବା ଓ ଏହା ଦ୍ୱାରା ଉପକୃତ ହୋଇପାରିବା।